ନମସ୍କାର ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି ଭିତରକନିକା ମହୋତ୍ସବ ଘୁଞ୍ଚିଲା। ଭିତରକନିକା ନିକଟ ନଳିତା ପାଟିଆ ପଡ଼ିଆ ବର୍ଷାରେ ସନ୍ତସନ୍ତିଆ ହୋଇପଡ଼ିଛି। ଲୁଣ ଓ କଳା ମାଟି ହେବାକୁ ଥିବା ଭିତରକନିକା ମହୋତ୍ସବ ଆସନ୍ତା 14, 15 ଓ 16 ତାରିଖକୁ ଘୁଞ୍ଚିଲା ଉତ୍ସବ। ଆସନ୍ତା 7ରୁ 9 ତାରିଖ ପର୍ଯ୍ୟନ୍ତ ଉତ୍ସବର ଦିନ ଧାର୍ଯ୍ୟ ହୋଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।